R-36 ର ରେଞ୍ଜ 16,000 କିଲୋମିଟର। ଏ ହେଉଛି ରୁଷିଆର ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ। ରୁଷିଆ RS-24 ଏୟାର୍ସ ମିସାଇଲ, ଏହାର ରେଞ୍ଜ ହେଉଛି 10,500 କିଲୋମିଟର। RS-28 ପରମାଣୁ ମିସାଇଲ, ଏହାର ରେଞ୍ଜ ହେଉଛି 10,000 କିଲୋମିଟର। ପ୍ରପଲ୍ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ, ଏହାର ରେଞ୍ଜ ହେଉଛି 11,000 କିଲୋମିଟର। ରୁଷିଆର ଟପଲ୍ ଏମ୍ ମିସାଇଲ, ଏହାର ରେଞ୍ଜ ହେଉଛି 11,000 କିଲୋମିଟର। ରୁଷିଆର ଏସବୁ ମିସାଇଲ ବିଷୟରେ କହିବାର ବଡ଼ କାରଣ ଅଛି। ୟୁକ୍ରେନ୍ ଯୁଦ୍ଧ ମଝିରେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଙ୍କୁ ଦେଇଛନ୍ତି ଏକ ବଡ଼ ବୟାନ। ଶୁଣିଲେ ତ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁଙ୍କ କହିବା କଥା। 2023ରେ ରୁଷିଆ ପରମାଣୁ ଶକ୍ତି ପାଇଁ ଭିତ୍ତିପ୍ରସ୍ତର ନିର୍ମାଣ କରିବା ଉପରେ ବିଶେଷ ଧ୍ୟାନ ଦେବ। ମିସାଇଲ ବଳର ଲଢୁଆ କ୍ଷମତା ବୃଦ୍ଧି ପାଇଁ କାମ କରାଯିବ। ସର୍ଗେଇ ସୋଇଗୁଙ୍କ ବୟାନକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ରୁଷିଆ ପାଖରେ ବିଶ୍ୱର ସବୁଠୁ ଅଧିକ ପରମାଣୁ ଅସ୍ତ୍ର ଅଛି। ଏହା ସତ୍ତ୍ୱେ ମସ୍କୋ 2023ରେ ଆହୁରି ଅଧିକ ପରମାଣୁ ଅସ୍ତ୍ର ତିଆରି କରିବା ପାଇଁ ଯୋଜନା କରୁଛି। ରୁଷିଆର ନ୍ୟୁକ୍ଲିୟର ଫୋର୍ସର ଭିତ୍ତିଭୂମିକୁ ଆହୁରି ବୃହତ ଭାବେ ନିର୍ମାଣ କରିବାକୁ ପୁତିନ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। Подготовки перечня объектов капитального строительства на 2023 год особое внимание будет уделено строительству в интересах стратегических ядерных сил. Русия ра парамаणु भंडार विषयरे विश्व जतिके जानिबाकु चाहे मस्को ताकु सेतिके सीक्रेट रखे। तमाम विश्वर गुप्तचर एजेंसी रो नजर एबे रुसिया रा परमाणु ठिकणा उपरे रहिची, किंतु रुसिया एही परमाणु भंडार रो ठिकणा 7 वर्ष धरी लुचाई रखिची। अन्य पटे अमेरिका केउ छाडीबा लोक जे निजर गुप्तचर मानक जरिया रे ୱାଶିଂଟନ କେତେକ ଗୁପ୍ତ ପରମାଣୁ ଠିକଣା ବିଷୟରେ ଜାଣିବାକୁ ପାଇଛି। ରୁଷିଆର ପରମାଣୁ ଭଣ୍ଡାର ନମ୍ବର 1, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 2, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 3, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 4, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 5, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 6, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 7, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 8, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 9। ଏ ଏମିତି ପରମାଣୁ ଗୋଦାମ ଯେଉଁଠି ରୁଷିଆ ନିଜର ପରମାଣୁ ଅସ୍ତ୍ର ଲୁଚାଇ ରଖିଛି। ତେବେ ଏସବୁ ମଧ୍ୟରୁ ସ୍ୱତନ୍ତ୍ର ପରମାଣୁ ଭଣ୍ଡାର ହେଉଛି ବ୍ରାସ୍ 18, ଅମୁର 31, ବେଲଗ୍ରାଦ। ରୁଷିଆ ମ୍ୟାପ୍ରେ ଯେଉଁ ହଳଦିଆ ରଙ୍ଗର ପଏଣ୍ଟ ଦେଖାଯାଉଛି ସେଠାରେ ରୁଷିଆ ପରମାଣୁ ଅସ୍ତ୍ର ରଖିଛି। ପ୍ରାୟ 25 ପରମାଣୁ ଭଣ୍ଡାରର ଏ ହେଉଛି ଲୋକେସନ। ଏଠାରୁ ରୁଷିଆ ମିସାଇଲ ଆକ୍ରମଣ କରି ଯେକୌଣସି ଦେଶ ଉପରେ ହମଲା କରିପାରେ। ରୁଷିଆର ପରମାଣୁ ମିସାଇଲ ଠିକ୍ ଏମିତି ଧୂଆଁ ଉଡ଼ାଇଥାଏ, ଆକାଶକୁ ଜାଳି ଦେଇ ନିଜର ଟାର୍ଗେଟକୁ ସ୍ଲାସ୍ କରିଦିଏ। ରୁଷିଆର ଟାର୍ଗେଟ ସ୍ପଟରେ ସର୍ବନାଶର ଧ୍ୱନି ଗୁଞ୍ଜରିତ ହୋଇଉଠିବ। ସେଠାକାର ଚିତ୍ର ଠିକ୍ ଏମିତି ଦେଖାଯିବ ଯେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନ ଓ ହିରୋସୀମାରେ ଦେଖାଯାଇଥିଲା। ସିପରି ରିପୋର୍ଟ ମୁତାବକ 2016ରେ ରୁଷିଆ ପରମାଣୁ ଅସ୍ତ୍ର ପାଇଁ 1,080 କୋଟି ଡଲାର ଖର୍ଚ୍ଚ କରିଥିଲା। 2020ରେ ଏହା ହ୍ରାସ ପାଇ 800 କୋଟି ଡଲାରରେ ପହଞ୍ଚିଥିଲା, କିନ୍ତୁ 2023ରେ ରୁଷିଆ ପୁଣି ଥରେ ପରମାଣୁ ଅସ୍ତ୍ର ପାଇଁ ଖର୍ଚ୍ଚ ବୃଦ୍ଧି କରିବାକୁ ଯାଉଛି। ସିପରି ଦାବି ଅନୁସାରେ ରୁଷିଆ 2011ରୁ 2020 ପର୍ଯ୍ୟନ୍ତ କରାଯାଇଥିବା ପରମାଣୁ ରଣନୀତିକୁ
ଏମିତି ସମୟ ସ୍ଥିର କରିଥିଲା ଯେବେ ରୁଷିଆର ଅବସ୍ଥା ଠିକ୍ ନଥିଲା। ସେହି ସମୟରେ ନୂଆ ଅସ୍ତ୍ର ହାସଲ କରିବାକୁ ରୁଷିଆ ଅସମର୍ଥ ଥିଲା, କିନ୍ତୁ ଏବେ ରୁଷିଆର ସ୍ଥିତି ବଦଳି ଯାଇଛି। ସେଥିପାଇଁ ନିଜର ନ୍ୟୁକ୍ଲିୟର ଫୋର୍ସକୁ ବଡ଼ ଆକାରରେ ମଡର୍ଣ୍ଣାଇଜ୍ କରିଛି ରୁଷିଆ। ଏବେ ରୁଷିଆ ଯେଉଁ ପରମାଣୁ ରଣନୀତିକୁ ଆଗକୁ ବଢ଼ାଇଛି ତାକୁ 2018-2027 ପର୍ଯ୍ୟନ୍ତ କରିବାକୁ ସ୍ଥିର ହୋଇଥିଲା। ଏହି ରଣନୀତି ଅନୁସାରେ ସାମରିକ ପରମାଣୁ ବଳରେ ସୁଧାର ରୁଷିଆର ସବୁଠୁ ବଡ଼ ପ୍ରାଥମିକତା। ଷ୍ଟାଟିଷ୍ଟା ରିସର୍ଚ୍ଚ ଡିପାର୍ଟମେଣ୍ଟ ରିପୋର୍ଟ ଅନୁସାରେ 2020ରେ ଆମେରିକା ପରମାଣୁ ଅସ୍ତ୍ର ଉପରେ ପ୍ରାୟ $3,740 କୋଟି ଖର୍ଚ୍ଚ କରିଥିଲା, ଯାହା ପରମାଣୁ ଶକ୍ତି ଉପରେ ବିଶ୍ୱର ସବୁଠୁ ଅଧିକ ଖର୍ଚ୍ଚ। ଚୀନ ଏହି କ୍ଷେତ୍ରରେ $1,300 କୋଟି ଖର୍ଚ୍ଚ କରିଛି। ରୁଷିଆ 2020ରେ $800 କୋଟି ଖର୍ଚ୍ଚ କରିଥିଲା। ୟୁକ୍ରେନରେ ଏବେ ଯେଉଁ ଯୁଦ୍ଧ ଚାଲିଛି ତାକୁ କେମିତି ପରମାଣୁ ଯୁଦ୍ଧରେ ପରିଣତ କରାଯିବ, ପୁତିନ ସେନା ବିଶ୍ୱକୁ ଦେଖାଇ ସାରିଛନ୍ତି ଯେ ପୃଥିବୀରୁ ରୁଷିଆ କେମିତି ପରମାଣୁ ହାମଲା କରିପାରେ, ଆକାଶରେ ରୁଷିଆର ପରମାଣୁ ବୋମା କେମିତି ହାମଲା କରିବ। ସମୁଦ୍ର ଭିତରୁ କେମିତି ରୁଷିଆର ଯୁଦ୍ଧପଥ ପରମାଣୁ ଅସ୍ତ୍ର କ୍ଷେପଣ କରାଯିବ, ସମୁଦ୍ର ଭିତରେ ଥିବା ବୁଡ଼ାଜାହାଜରୁ ରୁଷୀୟ ସେନା କେମିତି ପରମାଣୁ ଆକ୍ରମଣ କରିବେ, ସିପରି ରିପୋର୍ଟ ଅନୁସାରେ ରୁଷିଆରେ ପରମାଣୁ ଅସ୍ତ୍ର ପାଇଁ 3ଟି ସଂସ୍ଥା କାମ କରନ୍ତି। ପଲଲା ରୋସାଟମ୍, ଦ୍ୱିତୀୟ ହେଉଛି ପାରତମ୍ GUMO, ତୃତୀୟ ହେଉଛି ଷ୍ଟ୍ରାଟେଜିକ୍ ରକେଟ୍ ଫୋର୍ସ RBSN। ରୋସାଟମ୍ ରୁଷିଆର ପରମାଣୁ ଅସ୍ତ୍ରର ସବୁ ପ୍ରକାର ବିକାଶ ଓ ଉତ୍ପାଦନ ପାଇଁ ଦାୟୀ। ରୁଷିଆର 10 ସହରରେ ରୋଟାସମ୍ର ଗୁପ୍ତଚର ୟୁନିଟ୍ ଅଛି, ଏଥିରେ ପ୍ରାୟ 2.5 ଲକ୍ଷ ଲୋକ କାମ କରନ୍ତି। ତନ୍ମଧ୍ୟରୁ 95,000 ପରମାଣୁ ଅସ୍ତ୍ରର ରିସର୍ଚ୍ଚ ଓ ବିକାଶ ପାଇଁ କାମ କରନ୍ତି। ବଳକା 1,55,000 ଲୋକ ପରମାଣୁ ଅସ୍ତ୍ରର ଉତ୍ପାଦନ ୟୁନିଟ୍ରେ କାମ କରନ୍ତି। ରୁଷିଆର 12ତମ GUMO ପରମାଣୁ ଅସ୍ତ୍ରର ଷ୍ଟୋର୍, ଟ୍ରାନ୍ସପୋର୍ଟ ଏବଂ ସୁରକ୍ଷାର ଦାୟିତ୍ୱ ତୁଲାନ୍ତି। 12ତମ ଗୁମେର ପ୍ରାୟ 50,000 ଲୋକ କାମ କରନ୍ତି, ସେଥିରୁ 45% ଅଧିକାରୀ। ସେହିପରି ଷ୍ଟ୍ରାଟେଜିକ୍ ରକେଟ୍ ଫୋର୍ସ RBSN, ସାଇଲୋ ଏବଂ ICBM ଅର୍ଥାତ୍ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲର ଦାୟିତ୍ୱ ଲିଭାଇଥାଏ। ଏଠାରେ 70,000ରୁ ଅଧିକ ଲୋକ କାମ କରନ୍ତି। ରୁଷିଆର ଏ ହେଉଛି ସେହି ଠିକଣା ଯେଉଁଠି ସେ ନିଜର ପରମାଣୁ ଅସ୍ତ୍ର ଲୁଚାଇ ରଖିଛି। ଏସବୁ ଭଣ୍ଡାର ଭିତରୁ ଯେଉଁଠାରୁ ହେଲେ ପରମାଣୁ ବୋମା ବାହାରିବ ଏବଂ ମିସାଇଲ ଲଞ୍ଚର ପର୍ଯ୍ୟନ୍ତ ପହଞ୍ଚିବ। ପରମାଣୁ ଯୁଦ୍ଧକୁ ନେଇ ବିଶ୍ୱର ପ୍ରତିଟି ଦେଶ ଭୟଭୀତ ହୋଇପଡ଼େ। ଏମିତି ଅସ୍ତ୍ର ଯାହାକୁ କୌଣସି ଦେଶ ଚେକ୍ ଦେଇପାରିବେ ନାହିଁ। ନ୍ୟୁକ୍ଲିୟର ବୋମାର ଜବାବ କେବଳ ନ୍ୟୁକ୍ଲିୟର ବୋମା ହିଁ ଦେଇପାରିବ। ସେଥିପାଇଁ ବିଶ୍ୱର ଶକ୍ତିଶାଳୀ ଦେଶଗୁଡ଼ିକ ପରମାଣୁ ଶକ୍ତି ବୃଦ୍ଧି କରିବାରେ ଲାଗିଛନ୍ତି। ରୁଷିଆ ନିଜର ପ୍ରଥମ ପରମାଣୁ ପରୀକ୍ଷଣ 29 ଅଗଷ୍ଟ 1949 କରିଥିଲା। ଶେଷଥର ପାଇଁ ମସ୍କୋ 24 ଅକ୍ଟୋବର 1990 ନ୍ୟୁକ୍ଲିୟର ଟେଷ୍ଟ କରିଥିଲା। ରୁଷିଆ ଏଯାବତ 715 ପରମାଣୁ ପରୀକ୍ଷଣ କରିଛି, ଯେଉଁଥିରେ 496 ଅଣ୍ଡରଗ୍ରାଉଣ୍ଡ ଅଛି। ତେବେ ବିଶ୍ୱରେ ଏପର୍ଯ୍ୟନ୍ତ 2,069 ପରମାଣୁ ପରୀକ୍ଷଣ ହୋଇଛି, ଏଥିରୁ ସବୁଠୁ ଅଧିକ 1,030 ପରମାଣୁ ପରୀକ୍ଷଣ ଆମେରିକା କରିଛି। ଦାବି କରାଯାଉଛି ଯେ ରୁଷିଆର ପରମାଣୁ ପରୀକ୍ଷଣର ଏକ ବଡ଼ ଉଦ୍ଦେଶ୍ୟ ହେଉଛି ନିଜର ପରମାଣୁ ଅସ୍ତ୍ରକୁ ଆହୁରି ଆଡ଼ଭାନ୍ସ କରିବା। ରୁଷିଆ ମ୍ୟାପ୍ରେ ଆପଣ ଯେଉଁ ନାଲି ରଙ୍ଗର ପଏଣ୍ଟ ଦେଖୁଛନ୍ତି, ସେଠାରେ ରୁଷିଆ ନିଜର ଟେକ୍ନିକାଲ ପରମାଣୁ ଅସ୍ତ୍ର ଏକାଠି କରିଛି। ଏ ହେଉଛି ରୁଷିଆର 12ଟି ଟେକ୍ନିକାଲ ପରମାଣୁ ଅସ୍ତ୍ର ଗୋଦାମର ପକ୍କା ଲୋକେସନ। ଟେକ୍ନିକାଲ ନ୍ୟୁକ୍ଲିୟର୍ସ ଅସ୍ତ୍ର ହେଉଛି ଛୋଟ ପରମାଣୁ ବୋମା, ଯାହା ବଡ଼ ପରମାଣୁ ବୋମା ତୁଳନାରେ କମ୍ ଅଞ୍ଚଳରେ ରେଡିଏସନ୍ ଖେଳାଇଥାଏ। କିନ୍ତୁ ଗୋଟିଏ ସତ ଏହା ବି ଯେ ଟେକ୍ନିକାଲ ନ୍ୟୁକ୍ଲିୟର ବୋମା ଯେଉଁଠି ପଡ଼ିବ ସେଠାରେ ବଡ଼ ପରମାଣୁ ବୋମା ଭଳି ବିଧ୍ୱଂସ କରିବ। ରୁଷିଆ ପାଖରେ ପ୍ରାୟ 2,000 ଟେକ୍ନିକାଲ ପରମାଣୁ ବୋମା ଅଛି। ସବୁଠୁ ଛୋଟ ନ୍ୟୁକ୍ଲିୟର ବୋମାର
କ୍ଷମତା ଏକ କିଲୋମିଟର ଅର୍ଥାତ୍ ତାଠାରୁ ବି କମ୍, ଯାହା 1000 ଟନ୍ ବିସ୍ଫୋରଣ TNT ସହ ସମାନ। ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କ ତାଜା ବୟାନରୁ ସ୍ପଷ୍ଟ ଯେ ରୁଷିଆ ପୁଣି ଥରେ ନିଜର ନ୍ୟୁକ୍ଲିୟର ପାୱାର ବୃଦ୍ଧି କରିବାରେ ଲାଗିଛି। ପରମାଣୁ ବୋମା ଏମିତି ବୋମା ଯାହା ନ୍ୟୁକ୍ଲିୟର ରିଆକ୍ସନ ଯୋଗୁଁ ବଡ଼ ଧମାକା କରିଥାଏ। ଏହି ବୋମା ନ୍ୟୁକ୍ଲିୟର ଫ୍ୟୁଜନ୍ କିମ୍ବା ନ୍ୟୁକ୍ଲିୟର ଫିଜନ୍ ଫର୍ମୁଲାରେ କାମ କରିଥାଏ। ଏହା ବିସ୍ଫୋରଣ ପରେ ବଡ଼ ପରିମାଣରେ ଧ୍ୱଂସ କରିଥାଏ। ଷ୍ଟକହୋମ୍ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ 2022 ରିପୋର୍ଟରେ ଆଶଙ୍କା ପ୍ରକାଶ କରିଛି ଯେ ପୁଣି ଥରେ ପରମାଣୁ ଅସ୍ତ୍ର ପ୍ରୟୋଗ କରାଯିବ। ପରମାଣୁ ବୋମା ତିଆରି ପ୍ରଥମେ ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କରିଥିଲା। 1942 ଆମେରିକା ଅସ୍ତ୍ର ତିଆରି ପାଇଁ ମେନହଟନ ପରିଯୋଜନାର ଶୁଭାରମ୍ଭ କରିଥିଲା। ସେତେବେଳେ ଏଥିରେ 200 କୋଟି ଖର୍ଚ୍ଚ ହୋଇଥିଲା, ଯାହା ଆଜିର ତାରିଖରେ 2 ଲକ୍ଷ କୋଟି ସହ ସମାନ। ଏହାପରେ ପରମାଣୁ ତାଲିକାରେ ସାମିଲ ହେଲେ ରୁଷିଆ, ବ୍ରିଟେନ ଓ ଫ୍ରାନ୍ସ। ତେବେ ବିଶ୍ୱର ପରମାଣୁ ବୋମାକୁ ଯଦି ଗ୍ରାଫ ଜରିଆରେ ବୁଝିବାକୁ ଚେଷ୍ଟା କରିବା, 1945 2ଟି ପରମାଣୁ ବୋମା ବୃଦ୍ଧି ପାଇ 1950 ଶୀତଳ ଯୁଦ୍ଧ ଶେଷ ସମୟରେ ବିଶ୍ୱରେ ପରମାଣୁ ଅସ୍ତ୍ର ଶୀର୍ଷରେ ଥିଲା। ସେହି ସମୟରେ ପରମାଣୁ ବୋମା 66,449 ପହଞ୍ଚିଥିଲା। ବୁଲେଟିନ୍ ଅନ୍ ଦ ଆଟମିକ୍ ସାଇଣ୍ଟିଷ୍ଟ ଦ୍ୱାରା ପ୍ରସ୍ତୁତ ତଥ୍ୟରୁ ଜଣାପଡ଼େ ଯେ 1986 ପରମାଣୁ ବୋମା ସଂଖ୍ୟା ହ୍ରାସ ପାଇଲା। ଫେଡେରେସନ୍ ଅଫ୍ ଆମେରିକାନ୍ ସାଇଣ୍ଟିଷ୍ଟ ମୁତାବକ 1990 ତୁଳନାରେ ପରମାଣୁ ବୋମା ନଷ୍ଟ କରିବାରେ ସଂଖ୍ୟା ବୃଦ୍ଧି ପାଇଛି। କିନ୍ତୁ ଏକ ଅନୁମାନ ଅନୁସାରେ ବିଶ୍ୱରେ ଏବେ ବି 13,900 ପରମାଣୁ ବୋମା ମହଜୁଦ ଅଛି। ଶୀତଳ ଯୁଦ୍ଧ ପରେ ପରମାଣୁ ଅସ୍ତ୍ର ଭଣ୍ଡାର ହ୍ରାସ ତ ପାଇଛି, କିନ୍ତୁ ଆଜି ବି ଦୁନିଆର ଅନେକ ଦେଶ ପାଖରେ ହଜାର ହଜାର ପରମାଣୁ ଅସ୍ତ୍ର ଗଚ୍ଛିତ ଅଛି। ଫେଡେରେସନ୍ ଅଫ୍ ଆମେରିକାନ୍ ସାଇଣ୍ଟିଷ୍ଟ ମୁତାବକ 3,600 ପରମାଣୁ ଅସ୍ତ୍ର ମିସାଇଲ ଲଗାଯାଇଛି। ଏହା ସେନାର ନିୟନ୍ତ୍ରଣରେ ଅଛି। ତନ୍ମଧ୍ୟରୁ ପ୍ରାୟ 1,800 ଅସ୍ତ୍ର ହାଇ ଆଲର୍ଟରେ ଅଛି। ସର୍ଟ ନୋଟିସ୍ରେ ସେମାନେ ହମଲା କରିବାକୁ ପ୍ରସ୍ତୁତ ଅଛନ୍ତି। ରୁଷିଆ 1,600 ଅସ୍ତ୍ର ମିସାଇଲରେ ମହଜୁଦ ରଖିଛି। ଆମେରିକା ମଧ୍ୟ ଏତିକି ପରିମାଣ ଅସ୍ତ୍ର ରଖିଛି। ଫ୍ରାନ୍ସ 280 ଏବଂ ବ୍ରିଟେନ 120 ପରମାଣୁ ଅସ୍ତ୍ର ଗଚ୍ଛିତ ରଖିଛି। ରୁଷିଆର ତାଜା ବୟାନରୁ ସ୍ପଷ୍ଟ ଯେ 2023 ରୁଷିଆ ସବୁଠୁ ଅଧିକ ଫୋକସ୍ ନିଜର ନ୍ୟୁକ୍ଲିୟର କାର୍ଯ୍ୟକ୍ରମ ଉପରେ ରଖିବ। ରୁଷିଆର ନ୍ୟୁକ୍ଲିୟର ଫୋର୍ସ ଭିତ୍ତିଭୂମିକୁ ଆହୁରି ବଡ଼ କରିବାକୁ ଯାଉଛି ମସ୍କୋ, ଫଳରେ ସାରା ବିଶ୍ୱକୁ ନିଜର ପରମାଣୁ ଶକ୍ତିର ଅନୁଭବ କରାଇବେ ରାଷ୍ଟ୍ରପତି ପୁତିନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।